2022 ମସିହାରେ ଚୀନରେ ହେବ ଶୀତକାଳୀନ ଅଲମ୍ପିକ୍। ଏଥିପାଇଁ ଚୀନର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲେ ମଧ୍ୟ ଏବେ ଚୀନର ସବୁଠାରୁ ଅଂଶୀଦାର ରାଷ୍ଟ୍ର ଭାବରେ ଅନେକ ରାଷ୍ଟ୍ର ଥିବା ୟୁରୋପିଆନ୍ ସଂଘ ତରଫରୁ ଏକ ବଡ଼ ଝଟକା ଚୀନ ପାଇଁ ତିଆରି ହୋଇଛି। ୟୁରୋପିଆନ୍ ସଂଘ ସଂସଦରେ କୁହାଯାଇଛି କି ଉଇଗର ମୁସଲମାନ ପ୍ରସଙ୍ଗ ଏବଂ ସିଙ୍ଗାପୁର ପ୍ରସଙ୍ଗକୁ ନେଇ ଚୀନ ଯେଉଁଭଳି ଆଭିମୁଖ୍ୟ ପୋଷଣ କରୁଛି, ଏହି ଦିଗରେ ମାନବ ଅଧିକାରର ଉଲ୍ଲଂଘନ ଜଳଜଳ ହୋଇ ସମସ୍ତଙ୍କୁ ଦେଖାଯାଉଛି। ଏବଂ ଏ ଭିତରେ ଯଦି ଚୀନରେ ହେବାକୁ ଥିବା 2022 ଶୀତକାଳୀନ ଅଲମ୍ପିକ୍ସ ପାଇଁ ୟୁରୋପିଆନ୍ ସଂଘ ଅନ୍ତର୍ଭୁକ୍ତ ରାଷ୍ଟ୍ରମାନଙ୍କୁ ଯଦି ନିମନ୍ତ୍ରଣ ମିଳେ, ତାହେଲେ ସମସ୍ତେ ମିଶି ଏହାକୁ ବୟକଟ୍ କରିବେ ବା ନାକଚ କରିବେ। ଏଭଳି ଏକ ବିଲ୍କୁ ପାସ୍ କରି ଦିଆଯାଇଛି। ୟୁରୋପିଆନ୍ ସଂଘରେ ଏମିତି ରାଷ୍ଟ୍ର ଅଛନ୍ତି ଯେଉଁମାନେ ଚୀନଠାରୁ ଅତ୍ୟଧିକ ଲୋନ୍ ମଧ୍ୟ ରହିଛନ୍ତି, ଏବଂ ଗତ ଡୋନାଲ୍ଡ ଟ୍ରମ୍ପ ଏବଂ ୟୁରୋପିଆନ୍ ସଂଘର ବିବାଦରେ ଯେଉଁଭଳି ଏକ ଶୂନ୍ୟ ସ୍ଥାନ ପୂରଣ କରିଥିଲେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ୟୁରୋପିଆନ୍ ସଂଘରୁ ବହିଷ୍କାର ନେଇ ଏହି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଚୀନ ଲଗାତାର ଭାବରେ ପ୍ରୟାସ କରିଥିଲା ଏବଂ ଅଧିକାଂଶରେ ସଫଳ ମଧ୍ୟ ହୋଇଥିଲା। ଆମେରିକା ପରେ ଚୀନ ଏହି ସ୍ଥାନକୁ ପୂରଣ କରି ନେଇ ବ୍ୟାପକ ବ୍ୟାପାରିକ ଭାଗିଦାରୀରେ ଅନ୍ତର୍ଭୁକ୍ତ କରିଥିଲା ୟୁରୋପିଆନ୍ ସଂଘରେ ଥିବା ରାଷ୍ଟ୍ରମାନଙ୍କୁ। କିନ୍ତୁ ଏହା ସତ୍ତ୍ୱେ ବି ୟୁରୋପିଆନ୍ ସଂଘରେ ଥିବା ରାଷ୍ଟ୍ରମାନେ ମିଳିତ ଭାବରେ ଏକ ବିଲ୍ ଆଗତ କରିଛନ୍ତି କି ସେମାନେ 2022 ଚୀନ କରିବାକୁ ଥିବା ଶୀତକାଳୀନ ଅଲମ୍ପିକକୁ ବୟକଟ୍ କରିବେ। ଏହା ମଧ୍ୟ ଚୀନର କମ୍ୟୁନିଷ୍ଟ ପାର୍ଟିରେ ଏକ କମ୍ପନ ସୃଷ୍ଟି କରିଛି। ଚୀନ ପ୍ରଶାସନ ତରଫରୁ କୁହାଯାଇଛି କି ଖେଳକୁ ନେଇ ରାଜନୀତିକରଣ ଠିକ୍ ନୁହଁ, ଏହା ୟୁରୋପିଆନ୍ ସଂଘ ଭୁଲ କରୁଛି। କିନ୍ତୁ ସବୁଠାରୁ ବଡ଼ କଥା, ଏଥିରେ ପର୍ଯ୍ୟାୟକ୍ରମେ ମାନବିକ ଅଧିକାର ଉଲ୍ଲଂଘନ ପ୍ରସଙ୍ଗକୁ ଅଗ୍ରାଧିକାରରେ ଘୋଷଣା କରାଯାଇ ଚୀନର ବ୍ୟାପକ ଆଭିମୁଖ୍ୟକୁ ବରଦାସ୍ତ କରାଯିବ ନାହିଁ, ଏଥିପାଇଁ ଚୀନକୁ ବୟକଟ୍ କରିବାର ଆବଶ୍ୟକତା ଦେଖାଦେଇଛି ବୋଲି ଜଣାପଡ଼ିଛି। ସେପଟରେ ଆଉ ଏକ ଘଟଣା ମଧ୍ୟ ଯାହା ଚୀନ ପାଇଁ ମୁଣ୍ଡବଥାର କାରଣ ପାଲଟିଛି, ତାହା ହେଲା ଆଫଗାନିସ୍ତାନରେ ତାଲିବାନର ଦଖଲ। ସବୁଠୁ ବଡ଼ କଥା ହେଲା, ଯଦି ଆଫଗାନିସ୍ତାନର ସମ୍ପ୍ରତି ପ୍ରସଙ୍ଗକୁ ଦେଖାଯାଏ, ତାହେଲେ ଆଫଗାନିସ୍ତାନରୁ ଆମେରିକାର ସେନା ପ୍ରତ୍ୟାହାର ପ୍ରକ୍ରିୟା ଜାରି ରହିଥିବା ବେଳେ ତାଲିବାନ ଏବେ ଅତ୍ୟନ୍ତ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି, ଏବଂ ତାଲିବାନର ଯୋଜନାବଦ୍ଧ ଆକ୍ରମଣରୁ ସାମ୍ନା କରିନପାରି ଆଫଗାନ ସେନା ବିଭିନ୍ନ ଅଞ୍ଚଳରୁ ଛତ୍ରଭଙ୍ଗ ଦେଉଥିବା ଦେଖିବାକୁ ମିଳୁଛି। ଏପରିକି କୁହାଯାଉଛି ପ୍ରାୟ 85% ଆଫଗାନିସ୍ତାନରେ ତାଲିବାନ ଦଖଲ କରିସାରିଲାଣି। ତେଣୁ ତାଲିବାନ କବ୍ଜାକୁ ଏବେ ଦେଶର 2/3 ଅଞ୍ଚଳ ଆସିଯାଇଥିବା ବେଳେ ସମଗ୍ର ଦେଶକୁ ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ନେଇଯିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଖାସ୍ କରି ଆମେରିକା ସେନା ତରଫରୁ କମାଣ୍ଡରମାନଙ୍କର ମତକୁ ଯଦି ନିଆଯାଏ, ତାହେଲେ ସେମାନଙ୍କ କହିବା କଥା ହେଉଛି ସେନା ପ୍ରତ୍ୟାହାର ପରେ ପରେ ଆଫଗାନ ସରକାର ଆଉ ମାସେ ପରେ ଚାଲିପାରିବେ କି ନାହିଁ ସନ୍ଦେହ। ଜୋ ବାଇଡେନଙ୍କର ଏହିଭଳି ତ୍ୱରିତ ନିଷ୍ପତ୍ତି ହିଁ ଆଫଗାନିସ୍ତାନକୁ ଏବେ ତଳିତଳାନ୍ତ କରିଦେଲାଣି। ଲଗାତାର ଭାବରେ ଏଠାରେ ଯେଉଁଭଳି ଆକ୍ରମଣ ରହିଛି, ବୋମା ଫୁଟୁଛି, ରକ୍ତାକ୍ତ ସଂଘର୍ଷ ରହିଛି, ଏହା ପଛରେ ଆମେରିକାର ତରତର ନିଷ୍ପତ୍ତି ଏବଂ ଜୋ ବାଇଡେନଙ୍କର ଅତର୍କିତ ନିଷ୍ପତ୍ତି ହିଁ ଏବେ ଆଫଗାନିସ୍ତାନକୁ ତଳକୁ ଠେଲି ଦେଇଥିବା ଦେଖାଦେଇଛି। ତେବେ ଏଥିରେ ଆଫଗାନ ସରକାର ବ୍ୟାପକ ମାତ୍ରାରେ ତାଲିବାନୀମାନଙ୍କୁ ହଟେଇବା ପାଇଁ ଚେଷ୍ଟା କରୁଥିବା ବେଳେ ଏୟାର ଷ୍ଟ୍ରାଇକ୍ ହିଁ ଏକମାତ୍ର ଭରସା ଏବେ ଏହା ଜଣାପଡ଼ୁଛି। ଏହି ଦୃଷ୍ଟିକୋଣରୁ ଭାରତକୁ, ଚୀନକୁ ଏବଂ ରୁଷକୁ ଆଫଗାନି ସରକାର ବ୍ୟାପକ ମାତ୍ରାରେ ସାହାଯ୍ୟ ମାଗୁଛନ୍ତି। ଖାସ୍ କରି ଏରିଏଲ୍ ଷ୍ଟ୍ରାଇକ୍ ପାଇଁ ଭାରତକୁ ସାହାଯ୍ୟ ମାଗିବା ମଧ୍ୟ ଦେଖାଯାଇଛି। ତେବେ ଏତେ ତରତର ଭାବରେ ସେନା ପ୍ରତ୍ୟାହାରର ଘୋଷଣା ଆମେରିକା କରିଛି ଯେ ଆଫଗାନିସ୍ତାନକୁ ନେଇ ଏକ ସ୍ୱତନ୍ତ୍ର ରଣନୀତି କରିବା ପାଇଁ ଏହି ସମୟ ଅନ୍ୟ ଦେଶମାନଙ୍କୁ ଠିକ୍ ଭାବରେ ପରିଚାଳିତ କରିପାରୁନାହିଁ। ତେଣୁ ଏହି ଦୃଷ୍ଟିକୋଣରୁ ରଷିଆ, ଚୀନ, ଭାରତ ଏହି ଘଟଣା ଉପରେ ନଜର ବନାଇଥିଲେ ମଧ୍ୟ ତ୍ୱରିତ ଗତିରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେତେକ ସମୟ ଆବଶ୍ୟକତା ରହିଛି, ଏହା ଏମାନେ ପାଇପାରୁନାହାନ୍ତି। ସେପଟେ ଚୀନ ନିଜର ଯେଉଁ ନିବେଶ ରଖିଥିଲା, ନିଜର କର୍ମଚାରୀଠୁ ଆରମ୍ଭ କରି କମ୍ପାନୀଠୁ ଆରମ୍ଭ କରି ଲୋକମାନଙ୍କୁ ତ୍ୱରିତ ଗତିରେ ଆଫଗାନିସ୍ତାନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଭାରତର ଏକ ବଡ଼ ଭାଗ ଲୋକ ଆଫଗାନିସ୍ତାନରେ ରହୁଥିଲେ, ଏବେ ସେମାନଙ୍କର ଭବିଷ୍ୟତ ମଧ୍ୟ ବିପଦ ସମ୍ପନ୍ନ ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ଆଫଗାନିସ୍ତାନ ଛାଡ଼ିବେ, ଏଭଳି ଏକ ଚିନ୍ତା କରାଯାଉଛି। ରୁଷ ଏହି ଘଟଣାକୁ ନଜର କରି ତାଜିକିସ୍ତାନ ଆଫଗାନିସ୍ତାନ ସୀମାରେ ନିଜର ସୈନ୍ୟକୁ ବଢ଼ାଇ ଚାଲିଛି। ଏସବୁ ସତ୍ତ୍ୱେ ଆଫଗାନ ସରକାର ଯେଉଁଭଳି ଭାବରେ ବ୍ୟାକୁଳ ହୋଇ ବିଭିନ୍ନ ଦେଶର ସେନାମାନଙ୍କୁ ଆଫଗାନିସ୍ତାନ ଆସି ତାଲିବାନ କବଳରୁ ଆଫଗାନିସ୍ତାନ ମୁକୁଳାଇବା ପାଇଁ ଯେଉଁଭଳି ଭାବରେ ଅନୁରୋଧ କରିଚାଲିଛନ୍ତି, ଏ ଦିଗରେ ତାଙ୍କ ପାଖରେ ଏଯାବତ୍ କୌଣସି ସୈନ୍ୟ
ପହଞ୍ଚି ପାରିନାହାନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା ପାକିସ୍ତାନର ଯେଉଁ ଗୁଇନ୍ଦା ସଂଗଠନ ଆଇଏସ୍ଆଇ ଏବେ ତାଲିବାନ ଏବଂ ଅନ୍ୟ କେତେକ ସଂଗଠନ ଭିତରେ ସକ୍ରିୟ ରହିଥିବା ମଧ୍ୟ ଏସବୁ କଳ୍ପନା ଜଳ୍ପନାର ବାହାରେ ଏକ ସମୀକରଣକୁ ଜନ୍ମ ଦେଇଛି, ଏହା ମଧ୍ୟ ଦେଖାଦେଇଛି। ଇରାନକୁ ଆଫଗାନ ସୀମା ଲାଗିଥିବାରୁ ତାଲିବାନ ସମଗ୍ର ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଲେ ଇରାନ ପାଇଁ ମଧ୍ୟ ବିପଦ ସୃଷ୍ଟି ହେବ। ଏ ଦିଗରେ ଇରାନର ନବନିର୍ବାଚିତ ରାଷ୍ଟ୍ରପତି କ'ଣ ଚିନ୍ତା କରୁଛନ୍ତି, ଆଫଗାନିସ୍ତାନକୁ ନେଇ ତାଙ୍କର ବିଦେଶ ନୀତି କ'ଣ ରହିଛି, ତାହା ମଧ୍ୟ ଅସ୍ପଷ୍ଟ ହୋଇ ରହିଛି। ଏଭଳି ଭାବରେ ବ୍ୟାପକ ମାତ୍ରାରେ ଓଆଇସି ରଣନୀତି ଏବଂ ଏପଟରେ ଆଫଗାନ ରଣନୀତି ଉଭୟ ଏସିଆ ଏବଂ ୟୁରୋପକୁ ପ୍ରଭାବିତ କରିଚାଲିଥିବା ବେଳେ ଆଗାମୀ ଦିନରେ ଏହି ସମୀକରଣ କେମିତି ଭାବରେ ବଦଳିବ, ତାହା ମଧ୍ୟ ଚିନ୍ତାଜନକ ବିଷୟ। ଏବଂ ଖାସ କରି ଏସବୁ ଭିତରେ ପାକିସ୍ତାନର ଯେଉଁ ଭୂମିକା ରହିଛି, ପାକିସ୍ତାନ ସୀମାରେ ଏବେ ତାଲିବାନର ଅଧିକ ସକ୍ରିୟ ଥିବା, ଆବଶ୍ୟକ ସ୍ଥଳେ ପାକିସ୍ତାନ ସେନା ପ୍ରତିଷ୍ଠାନିକ ଉପରେ ଆକ୍ରମଣ ପାଣି ମଧ୍ୟ ତାଲିବାନ ପଛାଇବ ନାହିଁ, ଅର୍ଥାତ୍ ପାକିସ୍ତାନ ପାଇଁ ମଧ୍ୟ ତାଲିବାନୀମାନେ ବିପଦ ସୃଷ୍ଟି କରିପାରିବେ, ଏଭଳି ଆକଳନ କରାଯାଉଥିବା ଦୃଷ୍ଟିକୋଣରୁ ପାକିସ୍ତାନର ମଧ୍ୟ ଇରାନ ଭଳି କ'ଣ ରଣନୀତି ରହିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ଚର୍ଚ୍ଚାକୁ ଆସିନାହିଁ। ତେଣୁ ଏହି ଦୃଷ୍ଟିକୋଣରୁ ଆଫଗାନିସ୍ତାନକୁ ଘେରିଥିବା ଅନ୍ୟାନ୍ୟ ଦେଶମାନେ ଆଫଗାନିସ୍ତାନ ପାଇଁ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ସମୟ କହିବ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।